ଆଜିର ଏହି ସାହିତ୍ୟ କାଲାଂଶକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ବର୍ଷା କବିତା। ଏହାକୁ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ବର୍ଷା ପାଠ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ବର୍ଷା ପାଠର ଆବୃତ୍ତି ଆମେ ପ୍ରଥମେ ଶିଖିବା। ଏ ମନ୍ଦେ ଗ୍ରୀଷ୍ମ କାଲ ଗଲା, ବରଷା ଋତୁ ପ୍ରକାଶିଲା, ସକଲ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚ ପୁର, ମେଘେ ମିଲିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଲ, ଗର୍ଜିନ ବରସନ୍ତି ଜଳ। ଏବେ ଆସ ଆମେ ବର୍ଷା କବିତାର ପ୍ରଥମ ପଦର ଅର୍ଥକୁ ବୁଝିବା। ଏଠାରେ କବି ପ୍ରଥମେ ଲେଖିଛନ୍ତି, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ତାର ଅର୍ଥ ହେଲା, ଯେତେବେଳେ ଗ୍ରୀଷ୍ମ ଋତୁ ଚାଲିଯାଇଛି, ପୃଥିବୀ ପୃଷ୍ଠରେ ଗ୍ରୀଷ୍ମ ଋତୁର ଅବସାନ ପରେ ବର୍ଷା ଋତୁ ପୃଥିବୀକୁ ଆସିଛି। ସକଲ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଏଠାରେ କବି ଜଗନ୍ନାଥ ଦାସ ବର୍ଷା ଋତୁକୁ ସମସ୍ତ ଋତୁମାନଙ୍କର ମଧ୍ୟରେ ଶ୍ରେଷ୍ଠ ଋତୁ ବୋଲି କହିଛନ୍ତି। ସକଲ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଆମେମାନେ ସମସ୍ତେ ଦେଖିଥିବା ଆମ ବର୍ଷକ ମଧ୍ୟରେ ଛଅଟି ଋତୁ ମଧ୍ୟରୁ ବର୍ଷା ଋତୁରେ ସମସ୍ତ ଚାଷୀ ଚାଷ ଠିକ୍ ଭାବରେ କରିଥାନ୍ତି। ଚାରିଆଡ଼େ ଶସ୍ୟ ସମ୍ପଦରେ ଏଇ ଆମ ପୃଥିବୀ ପୃଷ୍ଠ ପୂର୍ଣ୍ଣ ହୋଇଥାଏ। ତାହାକୁ କବି କହିଛନ୍ତି, ସକଲ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ବର୍ଷା ଋତୁ ହେଉଛି ସବୁ ଋତୁର ସାର ଓ ଏହି ଋତୁରେ ଶସ୍ୟ ସମ୍ପଦରେ ମଞ୍ଚପୁର ପରିପୂର୍ଣ୍ଣ ହୋଇଥାଏ। ମେଘେ ମିଲିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମେଘେ ମିଲିଲେ ଶୂନ୍ୟ ପଥେ, ଏହାର ଅର୍ଥ ହେଲା ଆକାଶରେ, ଆକାଶ ହେଉଛି ଶୂନ୍ୟ, ଏହି ଶୂନ୍ୟ ପଥରେ ମେଘଗୁଡ଼ିକ ମିଳିତ ହୋଇଛନ୍ତି। ମେଘଗୁଡ଼ିକ ମିଳିତ ହେଲା ପରେ ବିଜୁଳି ସହିତ ମେଘର ଘଡ଼ଘଡ଼ି ଶବ୍ଦ ହୋଇ ବର୍ଷା ହେଉଛି। ସତେ ଯେପରି ଦୀର୍ଘ ଆଠ ମାସ ଧରି ଏହି ମହିମଣ୍ଡଳ ଦୁଃଖରେ ଥିଲା, ଏହି ମହିମଣ୍ଡଳର ଦୁଃଖକୁ ଦେଖି ସତେ ଯେପରି ବର୍ଷା ହେଉଛି, ତେଣୁ ସେ କହିଛନ୍ତି, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଲ, ଗର୍ଜିଣ ବରସନ୍ତି ଜଳ। ଏହାର ଅର୍ଥ ହେଲା, ଆକାଶରେ ଯେତେବେଳେ ମେଘମାନେ ମାଲମାଲ ହୋଇ ମିଶିଛନ୍ତି, ସେହି ସମୟରେ ଆକାଶରେ ଶବ୍ଦ ସୃଷ୍ଟି ହୋଇଛି ଓ ଶବ୍ଦ ସୃଷ୍ଟି ହେଲା ପରେ ବର୍ଷା ପୃଥିବୀ ପୃଷ୍ଠରେ ପଡ଼ିଛି।